ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଆଲୋକମାଳାରେ ସଜେଇ ହେଲାଣି ଗାଁଠୁ ସହର। ସବୁ ଗଳିକନ୍ଦିରେ ବିକ୍ରି ହେଲାଣି ରଙ୍ଗ ମୁରୁଜ ଓ ଦୀପ। ଦୀପ ଜାଳି ଲୋକେ ଆଲୋକିତ କରିବେ ଘର। ତେବେ ରାଜଧାନୀରେ ବଢ଼ୁଛି ପଞ୍ଚଗର୍ଭ୍ୟ ଦୀପର ଚାହିଦା, ଯାହାକୁ ତିଆରି କରୁଛନ୍ତି ଆଶାୟ ଫାଉଣ୍ଡେସନର କୁନି କୁନି ସଦସ୍ୟମାନେ। ଗୋମାତାର ଗୋବର, ଘିଅ, ଦହି, କ୍ଷୀର ଏବଂ ବାସ୍ନା ଆଣିବା ପାଇଁ ଏଥିରେ ଗୋଲାପ ଜଳ ପକାଇ ତିଆରି କରାଯାଉଛି। ସଂଗଠନ ପକ୍ଷରୁ ପ୍ରଥମେ 500 ଦୀପ ତିଆରି ହୋଇଥିଲା, ତେବେ ଏହା ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରିଥିଲା, ତେଣୁ ସଂଗଠନ ପକ୍ଷରୁ ଅଧିକ ଦୀପ ତିଆରି କରାଗଲା। ଏହା ଧରିବାକୁ ବେଶ୍ ହାଲକା ଏବଂ ହାତରୁ ପଡ଼ିଲେ ବି ଅତି ସହଜରେ ଭାଙ୍ଗେ ନାହିଁ। ଆଉ ଏହି ଦୀପ ଲଗାଇ ସାରିବା ପରେ ଏହାକୁ କ୍ଷେତର ଫସଲ ପାଇଁ ପକାଇଲେ ବେଶ୍ ଉତ୍କୃଷ୍ଟ ମାନର ଜୈବିକ ସାର ଯୋଗାଇଥାଏ। ପଞ୍ଚଗବ୍ୟ ଆକ୍ଚୁଆଲି ଆମେ ଭାରତୀୟ ଗାଈ ଯେଉଁ ତା'ର ଗୋବରରୁ ପ୍ରସ୍ତୁତ କରୁଛେ, ଆଉ ଗାଈର ପଞ୍ଚତତ୍ଵକୁ ନେଇ ପ୍ରସ୍ତୁତ କରାଯାଇଛି। ଗାଈର ଗୋବର, ଗୋମୂତ୍ର ଏବଂ ତା'ର ଘିଅ ଏବଂ ଦହି, କ୍ଷୀର ଏବଂ ଫ୍ଲେଭର ପାଇଁ ଆମେ ତା ଦେହରେ ଗୋଲାପ ଜଳ କିଛି ଦେଉଛେ। ତ ଏଇଟା ଜଳିବା ଦ୍ୱାରା ଆମର କେବଳ ବେନିଫିଟ୍ ହିଁ ହୋଇଥାଏ, ଯେମିତିକି ଏଇଟା ଜଳିବା ଦ୍ୱାରା କ'ଣ ହେବ ନା ଆମର ଅମ୍ଳଜାନର ସ୍ତର ବଢ଼ିଥାଏ ଏବଂ ଘରର ନେଗେଟିଭ ଭାଇରସକୁ ନଷ୍ଟ କରିଥାଏ। ହଁ, ଏଇଟା ନିଶ୍ଚିତ ଷ୍ଟ୍ରଙ୍ଗ ବହୁତ ଏବଂ ହାଲକା ମଧ୍ୟ, ଏବଂ ସେକେଣ୍ଡ ଏଇଟା ୟୁଜ୍ ହୋଇପାରିବନି, କିନ୍ତୁ ଗୋଟେ ଥର ଏଇଟା ୟୁଜ୍ ହେବ। ୟୁଜ୍ ହେଲା ପରେ ଏବେ କୋଢ଼ା ନ ହୋଇକି ଏ ଏକ ଗୋଟେ ମାନେ ଭଲ ଖତମ ରୂପେ ହୋଇପାରିବ, ଯାହାକି ଆମେ ଗଛ ଏବଂ ଫସଲମାନଙ୍କରେ ମଧ୍ୟ ୟୁଜ୍ କରିପାରିବା। 2 ବର୍ଷ ହୋଇଗଲାଣି କଲୁଣି ଆମେ, 5 ମିନିଟ୍ ଲାଗିବ ଗୋଟେ ଦୀପ କରିବା ପାଇଁ ଡିଜାଇନ୍ସ। ଆଉ ଆମେ ଏମିତି ଡିଜାଇନ୍ କରିକି ଷ୍ଟଲ୍ରେ ବିକିବା ପାଇଁ ଯାଉ, ଫୁଲ ଡିଜାଇନ୍, ଆଉ ଗଣେଶ ଆଉ ମାଆଙ୍କ ଏସବୁ ବହୁତ ଡିଜାଇନ୍ କଲୁଣୁ, ମାନେ ଦୁର୍ଗାର, ଗଣେଶର, ବାକି ଫୁଲ ଏସବୁ କଲୁଣୁ। ଆମର ଟାର୍ଗେଟ୍ ଥିଲା 5,000, ଏବେ 2,000 ହେଇଛି, ଆହୁରି 3,000 ଟାର୍ଗେଟ୍ ଅଛି। ଆମର ଯଦି ପଇସା ଆସିଲା ଆମେ ଆମ ପାଠପଢ଼ାରେ ସେଗୁଡ଼ା ଲଗାଉଛୁ। ଏହି ଦୀପାବଳିରେ ଫାଉଣ୍ଡେସନ ପକ୍ଷରୁ 5,000 ଦୀପ ତିଆରି କରିବାର ଲକ୍ଷ୍ୟ ରଖାଯାଇଛି, ଯାହା ଭିତରେ ପଞ୍ଚଗର୍ଭ୍ୟ ଦୀପର ବେଶ୍ ଚାହିଦା ରହିଛି। ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ ବସ୍ତି, ରେଲୱେ ଷ୍ଟେସନ, ରାସ୍ତାକଡ଼ରେ ପାଠ ନ ପଢ଼ି ଭିକ୍ଷାବୃତ୍ତି କରୁଥିବା ପିଲାଙ୍କୁ ଆଣି ପାଠ ପଢ଼ାଇବା ସହ ଆତ୍ମନିର୍ଭର କରାଇବା। ତେଣୁ ପିଲାମାନେ ମଧ୍ୟ ବେଶ୍ ଉତ୍ସାହର ସହ ଏହି ଦୀପ ତିଆରି କରୁଛନ୍ତି। କୋଭିଡ୍ ନିୟମ ମାନି ଏଥର ବାଣ ନ ଫୁଟାଇ କେବଳ ଦୀପ ଲଗାଇ ଦୀପାବଳି ପାଳନ କରୁଛନ୍ତି କର୍ମକର୍ତ୍ତା। ଏହି ଦୀପର ଚାହିଦା ବାହାର ରାଜ୍ୟରେ ମଧ୍ୟ ରହିଛି। ନର୍ମାଲି ଆର୍ଥିକ ସ୍ଥିତି ତାଙ୍କର ବହୁତ ଦୁର୍ବଳ ଥାଏ, ତ ସେମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ତା ସହିତ ମାନେ ଯେଉଁଟା ଗୋଟେ ଡିଗ୍ନିଫାଏଡ଼୍ ଲାଇଫ୍ କୁହାଯାଏ, ସ୍ୱାଭିମାନର ସହିତ ବଞ୍ଚିପାରିବେ, ତ ଆମେ ସେଇଥିପାଇଁ ଏଥର ଦିବାଲରେ ଆମେ ଚେଷ୍ଟା କରୁଛୁ ସେମାନେ ନିଜେ ଦିଆ ଡିଜାଇନ୍ କରିବେ, ସେଇ ଦିଆକୁ ସେମାନେ ନିଜେ ମଧ୍ୟ ସେଲ୍ କରିବେ, ଲୋକଙ୍କୁ ଆପ୍ରୋଚ୍ କରିବେ ଯେ ଆପଣମାନଙ୍କ ମାଧ୍ୟମରେ ହେଉ ବା କୌଣସି ସୋସିଆଲ୍ ମିଡ଼ିଆ ମାଧ୍ୟମରେ ହେଉ, ଆଉ ସେଥିରୁ ଯେଉଁ ପଇସା ଆସିବ ସେଇଟା ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏମିତି ଗୋଟେ ଚିନ୍ତାଧାରା ଅଛି ଯେ ଯେଉଁମାନେ ଏଇସବୁ ଜାଗା ରେଲୱେ ଷ୍ଟେସନ୍ କି ବସ୍ ଷ୍ଟାଣ୍ଡ କଡ଼ ରହୁଥିବା ପିଲାମାନଙ୍କ ପାଖରେ ସେମିତି କିଛି ଟ୍ୟାଲେଣ୍ଟସ୍ ନାହିଁ, ସେମାନେ ନିହାତି ସମାଜ ପାଇଁ ଗୋଟେ ଖରାପ ବୋଲି ଚିନ୍ତା ଅଛି, କିନ୍ତୁ ଏମାନେ ସେଇ ଯେଉଁ ପରିଚୟଟାକୁ ବଦଳାଇବାକୁ ଚାହୁଁଛନ୍ତି, ଆଉ ଆମେ କେବଳ ତା'ର ଗୋଟେ ପ୍ରୋସେସ୍ ମାନେ ମାଧ୍ୟମ ପାଲଟିଛୁ ଯେ ସେମାନଙ୍କୁ ଯେଉଁ ଟ୍ୟାଲେଣ୍ଟ ଅଛି ସେ ଟ୍ୟାଲେଣ୍ଟଟା କେମିତି ଲୋକଲୋଚନକୁ ଆସିବ। ପଞ୍ଚଗର୍ଭ୍ୟ ଦୀପ ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ଏହାର ଚାହିଦା। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ପ୍ରଶାନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।